ଅହମ୍ମଦପୁର ଅଙ୍ଗନବାଡ଼ି ୱାର୍କର ଡଲିମିତା ମଲ୍ଲିକ। କ'ଣ ଏତେ ଅସୁବିଧାରେ ପିଲାମାନେ ଆସୁଛନ୍ତି, ପାଣି ହେଉଛି, କ'ଣ କହିବେ? ଏଠି ଆମର ରାସ୍ତା ହେଉଛି ମେନ୍ ଅସୁବିଧା। ବର୍ଷା ହେଇଗଲେ ପାଣି ଆଣ୍ଠିଏ ଲେଖା ହେଉଛି, ପିଲାମାନେ ଆସିପାରୁନାହାନ୍ତି। ପାଣିରେ ଅଭିଭାବକ ବି ଆଣିକି ଛାଡ଼ୁଛନ୍ତି, କାଖେଇ କୋଳେଇକି ଆଣି ଛାଡ଼ୁଛନ୍ତି। ଆମ ସହାୟିକା ଯିଏ, ସିଏ କାଖେଇ କୋଳେଇ ଆଣି ରୁମ୍ରେ ଛାଡ଼ୁଛନ୍ତି। କ୍ଲାସ୍ରେ ପାଣି କାଦୁଅରେ ଛୁଆ ପିଲା ଆସିଲା ବେଳକୁ ଥଣ୍ଡା, ଜ୍ୱର, ତାପରେ ଗୋଡ଼ ହାତ କୁଣ୍ଢେଇ ହେଉଛି, କୁଣ୍ଡିଆ ବାହାରୁଛି। ଅପରିଷ୍କାର ପାଣି, ଆବର୍ଜନା ପାଣି। ପାଖରେ ଗୋଟେ ପୋଖରୀଟେ ଅଛି, ତା ଦେହରେ ଯେଉଁ ପାଣି ପଳେଇ ମିଶିକି ପଳେଇ ଆସୁଛି। ପୋକ ଜୋକ ବି ପଳେଇ ଆସୁଛନ୍ତି, ସାପ ବେଙ୍ଗ ବି ରୁମ୍କୁ ପଳେଇ ଆସୁଛନ୍ତି, ଆମ କ୍ଲାସ୍କୁ ପଳେଇ ଆସୁଛି। କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ରାସ୍ତାଟେ ମରାମତି ଟିକେ ହେଇଯାଉ। ରାସ୍ତା ଟିକେ ଉଞ୍ଚ ହେଇଗଲେ, ବାଲିକି ମାଟି ପଡ଼ିଲେ ଟିକେ ଉଞ୍ଚା ହେଇଗଲେ ଆମେ ବି ଆସିବା ପାଇଁ ଭଲ ହେବ। ପିଲାମାନେ ବି ମାନେ ରାସ୍ତା ହେଇଗଲେ ଭଲ ସୁବିଧାରେ ଆସିପାରିବେ। ପିଲାମାନେ ଅଭିଭାବକ ଛାଡ଼ୁଛନ୍ତି? ଛାଡ଼ୁନା, ରାଜି ହେଉନାହାନ୍ତି। ସେ ନିଜେ ବି ବହୁତ ଆସି କମ୍ପ୍ଲେନ୍ କରିସାରିଲେଣି। ଆମର ଉପରସ୍ଥ କୁ ବି କମ୍ପ୍ଲେନ୍ ଦେଇଛନ୍ତି, ସେମାନେ ବି ଆସିକି ଦେଖିକି ଯାଇଥିଲେ। ଆଉ ହେଇନି କାହିଁ ପ୍ରତିକାର ତାର।